ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବାକୁ ଚାହୁଁଛି। ଖୋର୍ଦ୍ଧା ବସଷ୍ଟାଣ୍ଡ ଗୋଟେ ବଡ ସଫଳତା ଆମର। ଏଥିରେ ଆମେ 154 କୋଟି ଟଙ୍କା ରେ ଆମର ଖୋର୍ଦ୍ଧା ବସଷ୍ଟାଣ୍ଡକୁ ସରକାର ଅନୁମୋଦନ ଦେବା ସହିତ 117 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ଭ୍ୟାଲୁ, ଟେଣ୍ଡର ମଧ୍ୟ ଆମନ୍ତ୍ରଣ କରାଯାଇଛି। ଇଏ ଗୋଟେ ବିରାଟ ବଡ ଐତିହାସିକ ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲାର ହେଡକ୍ୱାର୍ଟର ପାଇଁ ସରକାର ପ୍ରସ୍ତାବ ନେଇଛନ୍ତି ଏବଂ ଅନୁମୋଦନ ଦେଇଛନ୍ତି। ସେଥିପାଇଁ ମୁଁ ରାଜ୍ୟ ସରକାର, ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଟ୍ରାନ୍ସପୋର୍ଟ ମିନିଷ୍ଟର, ସର୍ବୋପରି ଏମପି, ଆମର ସାଂସଦ ଅପରାଜିତା ମହୋଦୟ, ଆମେ ସମସ୍ତେ ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ବିଷୟରେ ଆଲୋଚନା କରିବାକୁ ଏବଂ ତାହା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଇଏ ହଉଛି ଗୋଟିଏ ଆମର ସବୁଠୁ ବଡ ସଫଳତା ଏବଂ ଏଇଟା ଗୋଟେ ହଉଛି ଆମର ସରକାରଙ୍କର ପଦକ୍ଷେପ।